ପ୍ରେମ ବିରହର କଥା ହେଉ ଅଥବା ହେଉ ଭାବ ଆଉ ଭକ୍ତିର ନିରୁଦା ଉତ୍ତରଣ, ତାଙ୍କ କଲମରୁ ଯାହା ଝରି ଯାଇଛି ସେ କାଳଜୟୀ ହୋଇଯାଇଛି। ରୂପ ନାହିଁ ଯାର କିମନ୍ତି ଚିହ୍ନିବି ଦୟା କରି ମୋତେ ଦରଶନ ଦିଅ ଅନ୍ତର୍ଯ୍ୟାମୀ ଶୂନ୍ୟ। ପାଠ ଭଳିଆ ସଙ୍ଗୀତକୁ ସେ ପଢ଼ିନାହାନ୍ତି ସତ, ହେଲେ ପ୍ରେମିକାଟିଏ ପରି ସଙ୍ଗୀତକୁ ଏତେ ଭଲ ପାଇଛନ୍ତି ଯେ ତା ପାଇଁ କେବେ ରକତ ନହେ ପହଁରିଛନ୍ତି ତ ପୁଣି କେତେବେଳେ ତା ବିରହରେ ସାଜିଛନ୍ତି ଯା ଯାବର। ଗାଇଛନ୍ତି ଗୀତ ଆଜି ମୋତେ ମିଳିଗଲା ମୋ ମନ ମୟୂରୀ। ଆପଣଙ୍କ ପାଇଁ ଏହି ଗୀତଟି ଶବ୍ଦ ହିଁ ଯଥେଷ୍ଟ ତାଙ୍କ ପରିଚୟ ପାଇଁ। ଓଡ଼ିଶା ସଙ୍ଗୀତ ଜଗତର ମୁକୁଟବିହୀନ ସମ୍ରାଟ ଅକ୍ଷୟ ମହାନ୍ତି, ଆମର ପ୍ରିୟ ଖୋକା ଭାଇ, ଆଜି ଦିନରେ ଭୂଇଁ ଛୁଇଁଥିଲେ ଅକ୍ଷୟ। 1936 ଅକ୍ଟୋବର 12 ତାରିଖରେ କଟକ ଜିଲ୍ଲାର ବାଙ୍କିମୁଣ୍ଡେଇ ଗାଁରେ ଅକ୍ଷୟଙ୍କ ଜନ୍ମ। ବାପା ବିଚିତ୍ରାନନ୍ଦ ମହାନ୍ତି ଏବଂ ମା ସୁବର୍ଣ୍ଣ ମଞ୍ଜରୀ ଦେବୀଙ୍କ କୋଳ ପୁରି ଉଠେ। ଓଡ଼ିଶାର ଆଧୁନିକ ସଙ୍ଗୀତକୁ ନୂଆ ରୂପ ଦେବାକୁ ମାଟି ଛୁଅନ୍ତି ସୁର ସମ୍ରାଟ ଅକ୍ଷୟ ମହାନ୍ତି। ମାତ୍ର 22 ବୟସରେ କଟକ ଆକାଶବାଣୀରେ ଚାକିରି, କିନ୍ତୁ ବେଶୀ ଦିନ ବାନ୍ଧିପାରେ ନା ଚାକିରି ଆଉ ଟଙ୍କାର ମୋହ। 7 ଚାକିରିକୁ ଅଲବିଦା କହି ଖୋକା ଭାଇ ଲାଗି ପଡ଼ନ୍ତି ସଙ୍ଗୀତ ପ୍ରେମରେ, ମସଗୁଲ ହୁଅନ୍ତି। ଆଉ ତାଙ୍କ ସଙ୍ଗୀତ ପ୍ରେମ କେବେ ତାଙ୍କୁ ସଜାଏ କଳଙ୍କିତ ନାୟକ। କିଛି ଲୁହ ପିଇଯାଏ ଓଠ, ଆଉ କିଛି ଭିଜାଏ ପଣତକାନି। ସେ ଚନ୍ଦ୍ରମଲ୍ଲୀର ପ୍ରେମରେ ପଡ଼ନ୍ତି, ହସ ଖୋଜନ୍ତି, ରଜା ଝିଅ ସହ ଭାବ ବଢ଼ିବା ପରେ ଭୁବନେଶ୍ୱର ହାଟ ଆଉ ତେଲେଙ୍ଗା ପେଣ୍ଠର ଛକ ଏକାକାର ହୁଏ ତାଙ୍କ ହୃଦୟରେ। ସଙ୍ଗୀତର ପ୍ରଣୟ ଓ ପ୍ରତାରଣାରେ ପରିପୂର୍ଣ୍ଣ ଏକ ବିଚିତ୍ର ଜୀବନାନୁଭୂତିର ସ୍ପର୍ଶ ଅକ୍ଷୟ ମହାନ୍ତିଙ୍କୁ ଅର୍ଗସ୍ ପରିବାରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।